ବହୁତ ଦିନର ଅପେକ୍ଷା ପରେ ଆଜି ଫାଇନାଲି ମୁଁ ବାହୁବଲି ଗୁପଚୁପ୍ ବନେଇଥିଲି ଏବଂ ତା'ର ଟେଷ୍ଟ ମଧ୍ୟ କରିଥିଲି, ଯାହାକୁ କି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏବଂ ମୋର ଭିଡ଼ିଓ ବି ବହୁତ ଦିନ ହେଲାଣି ଆସିନଥିଲା। ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ଯେ ମୁଁ ଗୁପଚୁପ୍ ପାଇଁ କେତେ ଇଣ୍ଟରେଷ୍ଟେଡ଼୍ ଥିଲି। So yummy and so tasty. ଏ ଗୁପଚୁପ୍ ମୁଁ ନିଜେ ଘରେ ବନେଇଛି। ସବୁ ପ୍ରିପାରେସନ୍ ମଧ୍ୟ ମୁଁ ନିଜେ କରିଥିଲି ଆଉ ଏ ବହୁତ ଟେଷ୍ଟି ଥିଲା। ଛୁଆ ହେଲା ପରେ ତ ମୋର ବହୁତ ଇଚ୍ଛା ଥିଲା ଗୁପଚୁପ୍ ଯାଇ ବାହାରେ ଖାଇବା ପାଇଁ, କିନ୍ତୁ ବାହାରେ ଯେହେତୁ ଖାଇଲେ ଟିକେ ସେଫ୍ ଲାଗେନି ତ, ଅସନା ମସନା ଟିକେ ଏମିତି ଲାଗେ ତ, ପେଟ ଫେଟ ଖରାପ ହେଇଯିବାର ବି ଚାନ୍ସ ଅଛି ତ। ସେଥିପାଇଁ ଯେହେତୁ ବେବି ଫିଡ଼ିଂ କରୁଛି, ମୁଁ ସେଥିପାଇଁ ଘରେ ହିଁ ଗୁପଚୁପ୍ ବନେଇଲି ଏବଂ ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିଛି।